আরে নিয় হ ভকতে ফুল ভোগ হাতে সিন্দুর কর্পূর শঙ্খা হো ভকতে মু ঠকি নেবি নাহি টঙ্কা হো ভকতে খোদ যাজপুরী টোকা মু ঠকি নেবি নাহি টঙ্কা হো ভকতে খোদ যাজপুরী টোকা আরে নিয় হো ভকতে। ପୌରାଞ୍ଚଳ ଯାଜପୁର ରାଣୀ ରାମଚନ୍ଦ୍ରପୁର ଅଞ୍ଚଳରେ ଥିବା ଏକ ଫଟୋ ବାଇଣ୍ଡିଂ ଦୋକାନରୁ ଅନବରତ ଶୁଭେ ମଧୁର ସଙ୍ଗୀତ। କେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଭଜନ ତ ଆଉ କେତେବେଳେ ମାଙ୍କ ଭଜନ। ଅଧିକାଂଶ ସମୟରେ ସେ ନିଜେ ଲେଖିଥିବା ଭଜନ ଗାନ କରୁଥିବା ବେଳେ ଏହି ଗୀତକୁ ଶୁଣି ଅନେକ ବାଟୋଇ କିଛି କ୍ଷଣ ପାଇଁ ଅଟକି ଯାଆନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ସେ 3000ରୁ ଅଧିକ ଭଜନ ଲେଖିସାରିଛନ୍ତି। ଓଡ଼ିଶାର ବହୁତ ସୁନାମଧନ୍ୟ ଭଜନ କଣ୍ଠଶିଳ୍ପୀ ଯଥା ଅରବିନ୍ଦ ମୁଦୁଲି, ଶାନ୍ତିଲତା ବାରିକ, ନମିତା ଅଗ୍ରୱାଲ, ଗୀତା ଦାସ, ଇରା ମହାନ୍ତି, ଟି ସୌରୀ, ଶ୍ରୀଚରଣ, ଶୈଳଭାମା, କୁମାର ବାପି, ଅସୀମା ପଣ୍ଡା ପ୍ରମୁଖ ତାଙ୍କ ରଚିତ ଭଜନରେ କଣ୍ଠଦାନ କରିଛନ୍ତି। 1990 ପ୍ରଥମ କ୍ୟାସେଟ୍ କୁହ ଜଗନ୍ନାଥର ଗୀତଗୁଡ଼ିକ ଶ୍ରୀ ପଣ୍ଡାଙ୍କ ଦ୍ୱାରା ରଚିତ। ତେବେ ପେଶାରେ କାରିଗର ହୋଇଥିବା ବେଳେ ନିଶା ତାଙ୍କର ଭଜନ ଲେଖିବା, ଏଭଳି ନିଆରା ବ୍ୟକ୍ତି ହେଉଛନ୍ତି ଯାଜପୁର ସହରର ପ୍ରକାଶ ଚନ୍ଦ୍ର ପଣ୍ଡା। ଶ୍ରୀ ପଣ୍ଡାଙ୍କର ପେଶା ହେଉଛି ଠାକୁରଙ୍କର ଫଟୋ ବାଇଣ୍ଡିଂ କରିବା, କିନ୍ତୁ ନିଶା ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ଲେଖିବା। ଏକଦା ରଥଯାତ୍ରା ସମୟରେ ଘରେ ବସି ଟିଭିରେ ନନ୍ଦିଘୋଷ ରଥର ଛେରା ପହଁରା ଦେଖୁଥିବା ବେଳେ ହଠାତ୍ ତାଙ୍କ ମନକୁ ଏକ ଭଜନ ଲେଖିବାର ଇଚ୍ଛାଶକ୍ତି ଜାଗ୍ରତ ହେଲା ଓ ସେ ସଙ୍ଗେ ସଙ୍ଗେ ଏକ ଭଜନ ମଧ୍ୟ ରଚନା କରିଥିଲେ। ସେହି ଦିନଠାରୁ ସେ ଆଉ ପଛକୁ ଫେରି ନାହାନ୍ତି। ସେ ବହୁତ ଭଜନକୁ ନିଜ ସ୍ୱରରେ ମଧ୍ୟ ସଜାଇଛନ୍ତି, କିଛି ଭଜନରେ କଣ୍ଠଦାନ ମଧ୍ୟ କରିଛନ୍ତି। ଗୀତିକାର ଶ୍ରୀ ପଣ୍ଡା ଜଗନ୍ନାଥଙ୍କ ସମେତ ଆହୁରି ଅନେକ ଦେବାଦେବୀଙ୍କ ଉପରେ ଆଧାରିତ ଭଜନ ରଚନା କରିଛନ୍ତି। ତାଙ୍କର ଏହି ଗୀତ ରଚନା ପାଇଁ ସେ ବହୁତ ସ୍ଥାନରେ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ଏକଦା ରେଡିଓରେ ଅରବିନ୍ଦ ମୁଦୁଲିଙ୍କ ଏକ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସ୍ୱର୍ଗତ ମୁଦୁଲି କହିଥିଲେ ତାଙ୍କଠାରୁ ଯିଏ ସାହାଯ୍ୟ ମାଗିବ ସେ ସାହାଯ୍ୟ କରିବେ। ଏକଥା ଶ୍ରୀ ପଣ୍ଡାଙ୍କର ସାନ ଭଉଣୀ ଶୁଣିଥିଲେ ଓ ତାଙ୍କ ଭାଇଙ୍କୁ କହିଥିଲେ। ଶ୍ରୀ ପଣ୍ଡା ଆଉ କାଳ ବିଳମ୍ବ ନକରି ମୁଦୁଲିଙ୍କୁ ଯାଇ ଦେଖା କରିଥିଲେ। ଶ୍ରୀ ମୁଦୁଲି ମଧ୍ୟ ପଣ୍ଡାଙ୍କ ରଚିତ ଭଜନ ଦେଖି ସନ୍ତୋଷ ପ୍ରକାଶ କରିବା ସହ ଭଜନକୁ ମଧ୍ୟ ଗାଇଥିଲେ। ମୁଁ ପ୍ରକାଶ ପଣ୍ଡା, ଗୀତିକାର। ପ୍ରଥମତଃ ମୁଁ ସବୁ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି, ଆପଣଙ୍କୁ ମଧ୍ୟ। ଆଉ ଅନାଲୋଚିତ ପ୍ରତିଭାକୁ ପ୍ରତିଭୂ କରୁଛନ୍ତି, ଆପଣ ପଦାରେ ବିକଶିତ କରୁଛନ୍ତି, ଏଇଟା ତ ଗୋଟେ ମିଡ଼ିଆ ନିଶ୍ଚିତ ତା'ର ଗୋଟେ ବଡ଼ କଥା। ଯେମିତି ପ୍ରଜାପତି ଘଟସୂତ୍ର, ଝିଅଟି ଅଲଗା ଜାଗାରେ ଥାଏ, ପୁଅଟି ଅଲଗା ଜାଗାରେ ଥାଏ, କିନ୍ତୁ ମଧ୍ୟସ୍ଥି ତା'ର ବିବାହ କରାଏ, ସେମିତି ପ୍ରଭୁ ପଠାଇଥାନ୍ତି। ତେଣୁ ସେହିଭଳି ଯଦି ଏଇ ଗୀତର ପ୍ରଚାର ପ୍ରସାର ପାଇଁ ଏଇ ଗୀତିକାରକୁ କେହି ଚିହ୍ନିବା ପାଇଁ ଚାହାନ୍ତି, ତେବେ ମିଡ଼ିଆ ଭାଇ ଆପଣମାନଙ୍କର ସବୁ ନିଶ୍ଚିତ ଗୋଟେ ବଡ଼ ଆଦରେ ଭୂମିକା। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରଥମେ ମୁଁ ଏଇଥିପାଇଁ କହିବି ଯେ 1990 ମୋ ଗୀତ ଲେଖା ଆରମ୍ଭ, ଆଉ ଯେତେବେଳେ ଭଗବାନଙ୍କର ଗୋଟେ ରଥଯାତ୍ରା ହେଉଥିଲା, କାହିଁକିନା ସେ ତ ମୋର ହୃଦୟର ଦେବତା, କୋଟି ଓଡ଼ିଆର ସିଏ ହେଉଛନ୍ତି ଦେବତା, ତେଣୁ ତାଙ୍କୁ ଯେତେବେଳେ ଦେଖୁଛି କ'ଣ ମନକୁ ଆସିଲା, ଗୋଟେ ଭାବ ଆସିଲା, ଗୋଟେ ଗୀତ ଲେଖିଦେଲି। ସେଇଦିନଠୁ ଚାଲିଛି। ଆଉ ପ୍ରାୟତଃ ମୁଁ ସବୁଦିନ ଗୀତ ଲେଖେ, ଏଇଟା ହେଉଛି ଗୋଟେ ବଡ଼ କଥା। ସେଇଥିପାଇଁ ବୋଧେ 3000-3500 ଭଳି ଗୀତ ହେଇଗଲାଣି, ଆଉ ବହୁତ କନସର୍ଟମାନେ ଗାଇଛନ୍ତି, କିନ୍ତୁ ମୁଁ ଚାହେଁ ନା ମୋତେ ମୋର ନାଁ ହଉ, ମୋ ପ୍ରଭୁର ନାଁ ହଉ, ହଁ ଲୋକଲୋଚନକୁ ଆସିବା ପାଇଁ ଚାହେଁ ନା। ତାକୁ ଦେଖିକି ମୋ ଆମର କୁନି ପୁଅଟେ ପ୍ରତ୍ୟୁଷ ପଣ୍ଡା, ସିଏ ଆଜ୍ଞା ପୁରା ଏତେ ବିମୋହିତ, ସିଏ ଚାହୁଁଛି କୁନି ବାବା ମୁଁ ତୁମ ଭଳିଆ ଲେଖନ୍ତି। ସିଏ ଲେଖିଲୁ ବି ସିଏ ଲେଖିଦେଲାଣି ଗୀତ, ଗୋଟେ ଗୋଟେ ଗାଇଦେଉଛି, ଲେଖିଦେଉଛି, ବହୁତ ସୁନ୍ଦର ଗୀତ ବି ସିଏ ଲେଖିଲାଣି। ମୋର ଗାଇଛନ୍ତି ସୁଭାଷ ଦାସ, ଶ୍ରୀକାନ୍ତ ଦାସ ଏବଂ କୁମାର ବାପି, ସମସ୍ତେ ଗାଇଛନ୍ତି, ପଙ୍କଜ ଜାଲ ସମସ୍ତେ ଗାଇଛନ୍ତି ବିରଜାଙ୍କର, ଅନେକ ଅନ୍ୟ ଗୀତମାନଙ୍କ ପ୍ରତି ଅନ୍ୟ କନସର୍ଟମାନେ ବହୁତ ଗାଇଛନ୍ତି, ଆଉ ସର୍ବଶ୍ରୀ ସ୍ୱରାରବିନ୍ଦ, ଅରବିନ୍ଦ ମୁଦୁଲି, ତାପରେ ସୁଧାଂଶୁ ଶେଖର ମହାପାତ୍ର, ଅମୂଲ୍ୟ କୁମାର, ସମସ୍ତେ ଗାଇଛନ୍ତି। ଆଉ ବହୁତ ସଙ୍ଗୀତକାର ମଧ୍ୟ ଦେଇଛନ୍ତି ସଙ୍ଗୀତ ମୋ ଗୀତକୁ, ଯେମିତିକି ପୃଥ୍ୱୀରାଜ ପଣ୍ଡା, ନିହାରପତି, ଦିନେଶ ମଲ୍ଲିକ, ଆଉ ଅରବିନ୍ଦ ମୁଦୁଲି, କୃପା ସିନ୍ଧୁ ମୁଦୁଲି, ଜଗବନ୍ଧୁ ମୁଦୁଲି, ଏମିତି ଅନେକ, ଆଉ ସୁଧାଂଶୁ ଶେଖର ମହାପାତ୍ର ମଧ୍ୟ।
ଆଉ ବିରଜାଙ୍କର ସେମିତି ଗୋଟିଏ ଗୀତ ମୁଁ ଆପଣଙ୍କୁ କହୁଛି, ଭଲ ନେଇଥିଲା, ମାର୍କେଟ ନେଇଥିଲା, ସୁବାସ ଦାସଙ୍କର। ମା ତୁ ପଣ ତ ବଢ଼େଇଛୁ ବୋଲି ମୋ ଘରେ ବିପଦ ନାହିଁ, ମୋ ଘରେ ବିପଦ ନାହିଁ। ମା ତୁ ପଣ ତ ଘୋଡ଼େଇଛୁ ବୋଲି ମୋ ପରେ ପଡ଼ୁଛି ଛାଇ, ମୋ ପରେ ପଡ଼ୁଛି ଛାଇ। ନହେଲେ ଏ ଯାଏ ବଞ୍ଚିବା ସପନ, ନହେଲେ ଏ ଯାଏ ବଞ୍ଚିବା ସପନ। ବଞ୍ଚିଛି ତୋ କୃପାରେ ମା ତୁ ପଣ ତ ବଢ଼େଇଛୁ ବୋଲି ମୋ ଘରେ ବିପଦ ନାହିଁ, ମା ମୋ ଘରେ ବିପଦ ନାହିଁ। ଅନ୍ୟ ଗୋଟେ ଗୀତ ବି ଆପଣ ଗାଉଥିଲେ କି ଆମେ ଯାଜପୁରିଆ ଟୋକା ଯେଉଁ ମାଆଙ୍କ ଉପରେ, ସେ ଗୀତ ଟିକେ ଗାଇ। ଆଜ୍ଞା, ଭଲ ଚହଳ ସୃଷ୍ଟି କରିଥିଲା 2000 ମସିହାରେ। ଗୀତଟି ହେଉଛି କ୍ୟାସେଟ୍ ମୁକ୍ତିପୀଠ, ଗାଇଛନ୍ତି ଶ୍ରୀକାନ୍ତ ଦାସ। ମୋ ସଙ୍ଗୀତ ମୋ ଲେଖା, ଏମିତି ଗୋଟେ ରାତିରେ ସ୍ୱପ୍ନ ଦେଖିଲି, ହଠାତ୍ ସାଙ୍ଗେ ସାଙ୍ଗେ ସେ ଉଠିକି ସେ ସ୍ୱର ବି ସେ ଲେଖା ସବୁ ହେଇଯାଇଥିଲା ସେତେବେଳେ, ଆଉ ଭଲ ମାର୍କେଟ ନେଇଥିଲା। ଗୀତଟି ହେଉଛି ଆରେ ନିଅ ହ ଫକତେ ଫୁଲ ଭୋଗ ହାତେ ସିନ୍ଦୁର କର୍ପୁର ଶଙ୍ଖା, ହୋ ଫକତେ ମୁଁ ଠକି ନେବି ନାହିଁ ଟଙ୍କା, ହୋ ଫକତେ ଖୋଦ ଯାଜପୁରୀ ଟୋକା, ମୁଁ ଠକି ନେବି ନାହିଁ ଟଙ୍କା, ହୋ ଫକତେ ଖୋଦ ଯାଜପୁରୀ ଟୋକା। ଆରେ ନିଅ ହ ଫକତେ। ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।